ଯେତେବେଳେ ରାମବାଦୀ ପାର୍ଟି, ଯେଉଁ ଭାରତୀୟ ଜନତା ପାର୍ଟି, ରାମବାଦୀ ପାର୍ଟି, ଭାରତୀୟ ଜନତା ପାର୍ଟିର ପୋଲ୍ ଖୋଲୁଛି, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ଆଜ୍ଞା 14 ବର୍ଷ ବନବାସ ସାରିକି ରାବଣକୁ ମାରିକି ଆସିଲେ, ମାତା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କୁହାଗଲା। ସେ ଅଗ୍ନି ପରୀକ୍ଷାରେ ମାତା ସୀତା ଏତେ ରାଗିଗଲେ ଯେ ଆଜ୍ଞା ଭୂମି ଫାଟିଗଲା, ତଳକୁ ପଳେଇଲେ। ଯେତେବେଳେ ଯଜ୍ଞ କରାହେଲା ରାମଚନ୍ଦ୍ରଙ୍କ ପାଇଁ, ମାତା ସୀତାଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରାଗଲା। କିନ୍ତୁ ନରେନ୍ଦ୍ର ମୋଦି କେଉଁ ଅଧିକାରରେ ଛାତିରେ ହାତ ବାଡ଼େଇକି ଆଜ୍ଞା କହୁଥିଲେ ରାମ ମନ୍ଦିରର ଭୂମି ପୂଜନ କରିବେ ବୋଲି? କଲେ ମଧ୍ୟ ବୋଧ ହୁଏ, ମୁଁ ଏଇଟା ଏତେ କ୍ଲିଅର ନାହିଁ। କେମିତି କଲେ ସଂସଦ ପରିସରରେ? ଆପଣମାନେ ଗାଁ ଗଣ୍ଡାରେ ଦେଖିଥିବେ, ଯେଉଁମାନେ ହିନ୍ଦୁ ଧର୍ମର ଲୋକ, ଯେଉଁଠି ଯଜ୍ଞ ହୁଏ କୌଣସି ବିଧବା ମହିଳା ଯଜ୍ଞରେ ବସନ୍ତି ନାହିଁ। ଯେଉଁ ଚଟି ପକେଇ କ'ଣ ତାକୁ ଗୋଟେ କୁହନ୍ତି, କର୍ତ୍ତା ବସନ୍ତି। ସେ କର୍ତ୍ତାରେ କୌଣସି ନା ବିଧବା ମହିଳା ବସନ୍ତି, ନା କୌଣସି ନାରୀ ସହିତ ବିବାହ କରିନଥିବା ପୁରୁଷ ବସନ୍ତି। ଆଜ୍ଞା, ନରେନ୍ଦ୍ର ମୋଦି କେମିତି ସଂସଦରେ ବସିଲେ ଆଜ୍ଞା ପୂଜା ଅର୍ଚ୍ଚନା କରିବା ପାଇଁ? ସେଠି ଭଲ ବିଭିନ୍ନ ଧର୍ମର ଲୋକ ଆସିଥିଲେ, ପୂଜା କରିଥିଲେ, କିନ୍ତୁ ନରେନ୍ଦ୍ର ମୋଦି କେମିତି ବସିବେ?